ବାଲେଶ୍ୱର ଜିଲ୍ଲା ଆଜି ଡିଆର୍ଡିଓରେ ପ୍ରତିରକ୍ଷା ବିଭାଗରୁ ପରୀକ୍ଷିତ କିଛି ବିସ୍ଫୋରକ ସାମଗ୍ରୀ ଜନବସତି ଅଞ୍ଚଳରେ ଖସି ପଡ଼ିଥିବା ଜଣାପଡ଼ିଛି। ଦର ବ୍ଲକ ଜୟଦେବ କସବା ପଞ୍ଚାୟତ 11,000 ଲୁଣାପାହି ଗାଁର ଜନବସତି ଅଞ୍ଚଳରେ ବିସ୍ଫୋରିତ ସାମଗ୍ରୀ ଖସି ପଡ଼ିଥିଲା। ପ୍ରଚଣ୍ଡ ଶବ୍ଦରେ କମ୍ପିଥିଲା ସ୍ଥାନୀୟ ଅଞ୍ଚଳ, ଫଳରେ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଥିଲେ। ବିସ୍ଫୋରିତ ଏକ ଅଂଶ ମୂଷା ପାତ୍ରଙ୍କ ଫାର୍ମ ହାଉସ୍ରେ ଯନ୍ତ୍ରାଂଶ ଖସି ପଡ଼ିବା ସହ ମାଟିର 20 ଫୁଟ ଗଭୀରକୁ ଯନ୍ତ୍ରାଂଶ ଗଳି ପଡ଼ିଥିବା ସୂଚନା ମିଳିଛି।